ଆମେ ଅଧିକାଂଶ ସମୟରେ ଶୋଇବା ବେଳେ ଏପରି ଭୁଲ କରୁ, ଯାହାର ପରିଣାମ ଆମକୁ ଧୀରେ ଧୀରେ ଭୋଗିବାକୁ ପଡ଼େ, ଆଉ ଯାହାର ପରିଣାମ ସବୁଠୁ ଭୟଙ୍କର ହୋଇଥାଏ। ତେବେ ଶୋଇବା ସମୟରେ କ'ଣ ରହିଛି ସେହି ଚାରି ଗୋଟି ମୁଖ୍ୟ ଭୁଲ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଡେଫିନେଟଲି ଯଦି ଏମିତି ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରକୃତିର ଏହି ସୁନ୍ଦର ଜୀବନରେ ଆମକୁ କିଛି ବିଶେଷ କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମ ଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ତେବେ ମନୁଷ୍ୟ ହେଉ କି ପଶୁ, ପ୍ରତ୍ୟେକଙ୍କର ଜୀବନଚର୍ଯ୍ୟ କିଛି କିଛି ଭିନ୍ନତା ରହିଥାଏ, କିନ୍ତୁ ଦୁନିଆରେ ମନୁଷ୍ୟ ହିଁ ସବୁଠାରୁ ଅଧିକ ଜ୍ଞାନୀ ଅଟେ ଏବଂ ମନୁଷ୍ୟ ଜୀବନର ନିଦ ହେଉଛି ଏକ ପ୍ରମୁଖ ଅଂଶ ଆଉ ପ୍ରମୁଖ କାର୍ଯ୍ୟ। ରାତିରେ ଜଣେ ବ୍ୟକ୍ତି କିପରି ଶୋଇବ ଏହାର ବିଶେଷ ଭାବରେ ଧ୍ୟାନ ରଖିବା ଜରୁରୀ ଅଟେ, ନଚେତ୍ ଏହା ଆମ ଶରୀର ପାଇଁକା କ୍ଷତିକାରକ ହୋଇଥାଏ। ଭୁଲରେ ବି ଶୋଇବା ସମୟରେ ଏହି ଭୁଲ କରନ୍ତୁ ନାହିଁ। ପ୍ରଥମେ ଜଣେ ବ୍ୟକ୍ତି ରାତିରେ 6-8 ଘଣ୍ଟା ଶୋଇବା ଉଚିତ, ନଚେତ୍ ଦିନ ତମାମ କାର୍ଯ୍ୟରେ ସେହି ବ୍ୟକ୍ତି ଥକାପଣ ଅନୁଭବ କରିଥାଏ, କାମ କରିବାକୁ ଇଚ୍ଛା ହୁଏ ନାହିଁ। ତେବେ ଜଣେ ବ୍ୟକ୍ତି ପାଇଁ 6-8 ଘଣ୍ଟା ଶୋଇବା ନିହାତି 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 ଦରକାର, କିନ୍ତୁ ରାତିରେ ଶୋଇବାର କିଛି ଜିନିଷ ଜାଣିବା ଜରୁରୀ ଅଟେ, ଯାହାକି ଆପଣମାନଙ୍କ ପାଇଁ ହାନିକାରକ ହୋଇଥାଏ। ଆମେ ରାତିରେ ମୁଣ୍ଡ ତଳେ ତକିଆ ଦେଇ ଶୋଇଥାଉ, କିନ୍ତୁ ଏହି ତକିଆ କେବେ ହେଲେ ଆପଣ ଆବଶ୍ୟକତାଠୁ ବେଶୀ ଉଚ୍ଚା କରନ୍ତୁ ନାହିଁ। ତେବେ ଅଧିକାଂଶ ଲୋକ ଦେଖୁଥିବେ ଆପଣ ତକିଆ ମୋଡ଼ିକି ଶୁଅନ୍ତି, ଆଉ ତାଙ୍କୁ ପଚାରିଲେ ସେମାନେ କୁହନ୍ତି ଆମକୁ ଭଲ ଲାଗୁଛି। ତେବେ ତାଙ୍କର ଅଜାଣତରେ ଯଦି ଆପଣ ଏପରି କରୁଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ମେରୁଦଣ୍ଡ ହାଡ଼ ଯେମିତି ହେଲେ ପ୍ରଭାବିତ ହେବ, ଆଉ ଖୁବ୍ କମ୍ ବୟସରୁ ହିଁ ତାଙ୍କ ଅଣ୍ଟାରେ ପେନ୍ ଆରମ୍ଭ ହୋଇଯିବ। ଦ୍ୱିତୀୟରେ, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ତେବେ ଆପଣ ବାମ କଡ଼ ମାରି ଶୋଇବା ଦ୍ୱାରା ଖାଦ୍ୟ ଧୀରେ ଧୀରେ ହଜମ ହୋଇଥାଏ, କିନ୍ତୁ ଯଦି ଆପଣ ଡାହାଣ ପଟକୁ ଶୋଇବେ ତେବେ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ, ଯାହାକି ଶରୀର ପାଇଁକା ବହୁତ ହି କ୍ଷତିକାରକ ହୋଇଥାଏ। ତୃତୀୟରେ, ରାତିରେ ଖାଦ୍ୟ ଖାଇସାରି ଯେତେବେଳେ ବି ଆପଣ ଶୁଅନ୍ତି, ତ କେବେ ହେଲେ ପେଟ ମାଡ଼ି ଶୁଅନ୍ତୁ ନାହିଁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଏପରି ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଶରୀରର କିଛି ଆଭ୍ୟନ୍ତରୀଣ ଅଂଶ ଉପରେ ବିଶେଷ ରୂପେ ପ୍ରଭାବ ପଡ଼ିଥାଏ। ଚତୁର୍ଥରେ, କିଛି ଲୋକେ ରାତିରେ ଗୋଡ଼ ମୋଡ଼ି ଶୋଇଥାନ୍ତି ଏବଂ ଏପରି କରିବା ଦ୍ୱାରା ଆଣ୍ଠୁ ସମସ୍ୟା ସୃଷ୍ଟି ହୋଇଥାଏ, ଆଉ ବହୁତ ଲୋକ ଆଣ୍ଠୁ ଭାଙ୍ଗି ମଧ୍ୟ ଶୋଇଥାନ୍ତି, ଯେପରି ଛୋଟ ଛୁଆ ଶୁଣନ୍ତି ଆପଣ ଦେଖିଥିବେ। ତେବେ ଆପଣ ରାତିରେ ଗୋଡ଼ ମଧ୍ୟରେ ତକିଆ ଦେଇ ଶୋଇପାରିବେ ଯଦି ଆପଣଙ୍କ ଏହି ଅଭ୍ୟାସ ଅଛି, ଆଉ ଦେଖିବେ ଆପଣଙ୍କୁ ଏହି ଯେଉଁ ଖରାପ ଅଭ୍ୟାସ ଆପଣ ବହୁତ ଶୀଘ୍ର ଛାଡ଼ିଯିବ। ତେବେ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଯେମିତି ହେଲେ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆଉ ହ୍ୱାଟ୍ସଆପ୍ ନମ୍ବର୍ରେ ଆପଣଙ୍କର ହେଲ୍ଥ ଆଉ ଫିଟନେସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ପଚାରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for the next video.